ଶୁଖିଲା ଭୂମିରେ ଜଳଧାରା। ଶୁଖିଲା ପଡ଼ିଆରେ ଘେରି ରହିଥିବା ଏକ ଶାନ୍ତ ଗାଁରେ ଯୋଶୁଆ ନାମକ ଜଣେ ଯୁବକ ରହୁଥିଲେ। ଦିନେ ସ୍ୱପ୍ନରେ ପରିପୂର୍ଣ୍ଣ ଥିବା ଯୋଶୁଆ ଏବେ କ୍ଳାନ୍ତ ହୋଇପଡ଼ିଥିଲେ। ବହୁ ବର୍ଷ ଧରି ବର୍ଷା ହେଉନଥିଲା ଏବଂ ଜମି ଶୁଖି ଫାଟି ଯାଇଥିଲା, ଠିକ୍ ତାଙ୍କ ହୃଦୟ ପରି। ଯୋଶୁଆ ପ୍ରତିଦିନ କଠିନ ପରିଶ୍ରମ କରୁଥିଲେ, ଏହି ଆଶାରେ ଯେ ତାଙ୍କର ଚେଷ୍ଟା ପରିବର୍ତ୍ତନ ଆଣିବ। ସେ ସେହି ଜିନିଷ ଗୁଡ଼ିକ ପଛରେ ଦୌଡ଼ୁଥିଲେ ଯାହା ଖୁସିର ପ୍ରତିଶ୍ରୁତି ଦେଉଥିଲା, ଟଙ୍କା, ଆରାମ ଏବଂ ସଫଳତା। କିନ୍ତୁ ସେ ଯେତେ ଅଧିକ ପାଉଥିଲେ ସେତେ ଅଧିକ ଶୂନ୍ୟତା ଅନୁଭବ କରୁଥିଲେ। ତାଙ୍କର ହସ ଫିକା ପଡ଼ିଗଲା, ତାଙ୍କର ପ୍ରାର୍ଥନା ନୀରବ ହୋଇଗଲା ଏବଂ ତାଙ୍କ ହୃଦୟ ଏପରି କିଛି ପାଇଁ ତୃଷାରିତ ଥିଲା ଯାହାକୁ ସେ ନାମ ଦେଇପାରୁନଥିଲେ। ଦିନେ ସନ୍ଧ୍ୟାରେ ଯେତେବେଳେ ଯୋଶୁଆ ଶୁଖିଲା ନଈ ପାଖ ଦେଇ ଯାଉଥିଲେ, ସେ ଦେଖିଲେ ଜଣେ ବୃଦ୍ଧ ଲୋକ କୂଳରେ ବସି ମୃଦୁ ସ୍ୱରରେ ଗୁଣୁଗୁଣୁ ହେଉଛନ୍ତି। ସେହି ବ୍ୟକ୍ତି ଜଣକ ହସି କହିଲେ, ବାପା, ତୁମକୁ ଶୋଷ ଲାଗୁଛି, କିନ୍ତୁ ପାଣି ପାଇଁ ନୁହେଁ। ଯୋଶୁଆ ବିରକ୍ତ ହୋଇ କହିଲେ, ଜମି ଶୁଖିଲା, ଆମ ସମସ୍ତଙ୍କୁ ଶୋଷ ଲାଗୁଛି। ବୃଦ୍ଧ ଜଣକ ମୁଣ୍ଡ ହଲାଇ କହିଲେ, ହଁ, କିନ୍ତୁ କେବଳ ଜମି ନୁହେଁ, ବେଳେବେଳେ ଆତ୍ମା ସବୁଠାରୁ ଶୁଖିଲା ଭୂମି ହୋଇଥାଏ। ସେ ଏକ ଛୋଟ ପୁରୁଣା ବାଇବଲ ଖୋଲିଲେ ଏବଂ ମୃଦୁ ସ୍ୱରରେ ପଢ଼ିଲେ, କାରଣ ଆମେ ତୃଷାର୍ତ୍ତ ଭୂମି ଉପରେ ଜଳ ଓ ଶୁଖିଲା ଭୂମି ଉପରେ ସ୍ରୋତ ବହାଇବା। ଆମେ ତୁମର ବଂଶ ଉପରେ ଆପଣ ଆତ୍ମା ବର୍ଷାଇବା। ଏହି ଶବ୍ଦଗୁଡ଼ିକ ଯୋଶୁଆଙ୍କ ଭିତରେ କିଛି ଗଭୀର ଭାବନା ଜାଗ୍ରତ କଲା। ବହୁ ସମୟ ପରେ ପ୍ରଥମ ଥର ପାଇଁ ସେ ଆଣ୍ଠୁମାଡ଼ି ପ୍ରାର୍ଥନା କଲେ, ବର୍ଷା ପାଇଁ ନୁହେଁ, ବରଂ ନୂତନତା ପାଇଁ। ସେ ଫୁସ୍ଫୁସ୍ ହୋଇ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ବ୍ୟତୀତ ସବୁ କିଛି ପଛରେ ଦୌଡ଼ୁଥିଲି। ମୋର ଶୁଖିଲା ହୃଦୟକୁ ପୁଣି ଭରି ଦିଅନ୍ତୁ। ସେହି ଦିନଠାରୁ କିଛି ପରିବର୍ତ୍ତନ ହେବାକୁ ଲାଗିଲା। ଯଦିଓ ଆକାଶରେ ଏବେ ମଧ୍ୟ ମେଘ ନଥିଲା, କିନ୍ତୁ ଯୋଶୁଆଙ୍କ ହୃଦୟରେ ଶାନ୍ତି ମିଳିଲା। ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ, ଖାଦ୍ୟ ବାଣ୍ଟିବା, ଏକାକୀ ଲୋକଙ୍କୁ ସାନ୍ତ୍ୱନା ଦେବା ଏବଂ ଆଶାର ବାଣୀ କହିବା। ଲୋକମାନେ ଲକ୍ଷ୍ୟ କଲେ ଯେ ମରୁଡ଼ି ସମୟରେ ମଧ୍ୟ ଯୋଶୁଆଙ୍କ ଭିତରେ ଏକ ନଦୀ ପ୍ରବାହିତ ହେଉଥିଲା। ଏବଂ ଦିନେ ସକାଳେ ମାସ ମାସର ଅପେକ୍ଷା ପରେ ବର୍ଷାର ପ୍ରଥମ ବୁନ୍ଦ ପଡ଼ିବାକୁ ଲାଗିଲା। ଧୀରେ ଧୀରେ କୋମଳ ଭାବରେ ତୃଷାର୍ତ୍ତ ଭୂମିକୁ ଭିଜାଇଲା। ଯୋଶୁଆ ଆକାଶ ଆଡ଼କୁ ମୁହଁ ଉଠାଇ ହସିଲେ। ତାଙ୍କ ଆତ୍ମା ପରି ଜମି ମଧ୍ୟ ସତେଜ ହେଉଥିଲା। ଶିକ୍ଷା, ଯେତେବେଳେ ଆମେ ଆମର ତୃଷାର୍ତ୍ତ ହୃଦୟ ନେଇ ପ୍ରଭୁଙ୍କ ଆଡ଼କୁ ଫେରୁ, ସେ ଆମ ଉପରେ ତାଙ୍କର ଆତ୍ମା ବର୍ଷାନ୍ତି। ଆମେ କେବଳ ସତେଜ ହେଉନାହୁଁ, ଆମେ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର ଧାରା ପାଲଟିଯାଉ। କାରଣ ଆମେ ତୃଷିତ ଉପରେ ଜଳ ଓ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା। ଆମେ ତୁମ ବଂଶ ଉପରେ ଆପଣା ଆତ୍ମା ଓ ତୁମ ସନ୍ତାନଗଣ ଉପରେ ଆପଣା ଆଶୀର୍ବାଦ ଢାଳିବା। ଯିଶାୟ 44 ଅଧ୍ୟାୟ 3 ପଦ।